ପୁଣି ରତ୍ନଭଣ୍ଡାର ଚାବିକୁ ନେଇ ସସ୍ପେନ୍ସ, ଧରା ପଡ଼ିଲା ଆଉ ଏକ ମିଛ। ବିବାଦ ଘେରରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଗଣମାଧ୍ୟମକୁ ଜିଲ୍ଲାପାଳ ଦେଇଥିବା ପ୍ରତିକ୍ରିୟା ସହ ଟ୍ରେଜେରୀ ଅଧିକାରୀଙ୍କୁ ଦେଇଥିବା ଚିଠିରେ ରହୁନି ତାଳମେଳ। 2018 ଅଗଷ୍ଟ 6 ତାରିଖ ଦିନ ନକଲି ଚାବିକୁ ଜିଲ୍ଲା ଟ୍ରେଜେରୀରେ ପୈଠ କରାଯାଇଥିବା କହିଥିଲେ ତତ୍କାଳୀନ ଜିଲ୍ଲାପାଳ। 24/5/2018 ଶ୍ରୀମନ୍ଦିରର ପ୍ରଶାସକ ଆମକୁ ଆଉ ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ଭିତର ଭଣ୍ଡାରର ଚାବି ଜିଲ୍ଲା କଲେକ୍ଟ୍ରେଟ୍ ଭିତରେ ହେଇପାରେ, ଆଉ ତାକୁ ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଯେମିତି ଆମେ ବିଭିନ୍ନ ବିଭାଗ ରହିଛି, ନାଜିରଖାନା ରହିଛି, ରେକର୍ଡ଼ ରୁମ୍ ଆଉ ଅନ୍ୟାନ୍ୟ ଯେଉଁ ପ୍ଲେସେସ୍ ରହିଛି ସେଇଠି ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ତ ସେଇ ଚିଠି ପାଇଲା ପରେ ଆମେ ଗୋଟେ 2 ଇନକ୍ୱାରି ଟିମ୍ କରିଥିଲୁ, ଆଉ ସେ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ଯେଉଁ ବିଭାଗରେ ବିଭିନ୍ନ ରେକର୍ଡ଼ ମଧ୍ୟ ତନଖି କରିଥିଲେ। ଆଉ ସେଇ ପ୍ରୋସେସ୍ରେ ଆଜି ସେଇ ଗୋଟେ ଟିମ୍କୁ ଗୋଟେ ସିଲ୍ଡ ଏନ୍ଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି, ଆଉ ସେଥିରେ ଉପରେ ଲେଖାହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର। ତ ୟା ଉପରେ ଆମେ ବର୍ତ୍ତମାନ ଦିସ୍ ଇଜ୍ ଏଇ ଡେଭଲପମେଣ୍ଟ ପରେ ଆମେ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଆମେ ସବମିଟ୍ କରିବୁ। ଏବେ ନଜର ପକାନ୍ତୁ ଏହି ଚିଠି ଉପରେ। ପ୍ରଥମ ଚିଠିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ରେଜେରୀରେ ଭିତର ରତ୍ନଭଣ୍ଡାର ଚାବି ଦାଖଲ ନେଇ ତଥ୍ୟ ରହିଛି। ଆଉ ଏବେ ଟ୍ରେଜେରୀ ଅଧିକାରୀଙ୍କୁ ତତ୍କାଳୀନ ଜିଲ୍ଲାପାଳ ଦେଇଥିବା ଚିଠିକୁ ଦେଖନ୍ତୁ, ଏଥିରେ କେଉଁଠି ବି ରତ୍ନଭଣ୍ଡାର ଚାବି ସମ୍ପର୍କରେ ପଦୁଟିଏ ଲେଖାଯାଇ ନାହିଁ, କେବଳ ମୂଲ୍ୟବାନ ଦସ୍ତାବିଜ ଥିବା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଏବେ ଉତ୍ତର ମାଗୁଛନ୍ତି ଜନତା। ଜିଲ୍ଲା କୋଷାଗାରରୁ ତଥ୍ୟ ମିଳିଲା 2018 ଅଗଷ୍ଟ 6 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଭିତର ରତ୍ନଭଣ୍ଡାର ଚାବି ଜମା କରାଯାଇଥିଲା। ମୁଁ ଯେତେବେଳେ ସେ ପୁଣି ଥରେ ଟ୍ରେଜେରୀ ଆଉ ଥରେ ତଥ୍ୟ ମଗାଗଲା ଯେ ଯେଉଁ ଚିଠି ଜିଲ୍ଲାପାଳ ଦେଇଥିଲେ 22/22 ଚିଠି ନମ୍ବର, ତାରିଖ ହେଉଛି 6/8/2018, ସେ ଚିଠିରେ ବର୍ତ୍ତମାନ ତଥ୍ୟ ମିଳିଲା ଫ୍ରଣ୍ଟ ପେଜ୍ରେ ଯେ ଜିଲ୍ଲାପାଳ ଭାଲ୍ୟୁବୁଲ୍ସ ଆଉ ଡକ୍ୟୁମେଣ୍ଟ ଡିପୋଜିଟ୍ କରିବା କଥା ସବଜେକ୍ଟରେ ଲେଖିଛନ୍ତି, ତଳେ ମଧ୍ୟ ତଳେ ଲେଖିଛନ୍ତି। ଏତେ ପ୍ରଶ୍ନ ଉଠୁଛି ଜିଲ୍ଲାପାଳ କାହିଁକି ଡୁପ୍ଲିକେଟ୍ ଚାବି କଥା ଉପରେ ସ୍ପଷ୍ଟ କଲେ ନାହିଁ, ଏହାର ଭିତ୍ତି ରହସ୍ୟ କ'ଣ? ଜିଲ୍ଲାପାଳ ନିଜ ମୁଣ୍ଡରୁ ଦୋଷ ଖସେଇ ତଳତଳିଆଙ୍କ ମୁଣ୍ଡରେ ଦୋଷ ଲଦିବା ପାଇଁ ଜିଲ୍ଲାପାଳ ଭିତରେ ଷଡ଼ଯନ୍ତ୍ର କରିନଥିଲେ ତ? ସରକାରୀ ଅଫିସରମାନଙ୍କର ଯେଉଁ ଲୁଚକାଳି ଖେଳ ଚାଲିଛି ବର୍ତ୍ତମାନ, ସେଥିରେ ଲୋକମାନେ ଜାଣିସାରିଲେଣି ଯେ ଏଥିରେ କିଛି ନା କିଛି କୌଣସି ତଥ୍ୟକୁ ଏଥିରେ ଲୁଚା ଯାଉଛି, ଲୋକମାନଙ୍କୁ ଅନ୍ଧାରରେ ରଖାଯାଉଛି ଆଉ ଲୁଚା ଯାଉଛି। ଏ କ୍ଷେତ୍ରରେ ମୋର ଅନୁରୋଧ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ନୁହଁ, କାରଣ ଜିଲ୍ଲା ପ୍ରଶାସନ ଏଥିରେ ଅଲରେଡ଼ି ଗୋଟେ ପାର୍ଟି ହୋଇଗଲେଣି ସେମାନେ ସରକାରଙ୍କ ତରଫରୁ, ମୁଁ ଉଚ୍ଚପଦସ୍ଥ ଅଫିସର ଆଉ ଉପରେ ଜିଲ୍ଲାପାଳଙ୍କ ଉପରେ RDC ଅଛନ୍ତି, RDC ସ୍ତରୀୟ ତଦନ୍ତ ଏଥିରେ କରାଯାଉ, ପ୍ରକୃତ ତଥ୍ୟ ଲୋକମାନଙ୍କ ସାମ୍ନାକୁ ଅଣାଯାଉ ଏ ବିଷୟରେ ଯେ ପ୍ରକୃତରେ କ'ଣ ଘଟିଥିଲା। ଅନ୍ୟପଟେ ଦଳ ମତ ନିର୍ବିଶେଷରେ ସବୁ ବିଧାୟକ ଏ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କରିବା ସହ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି। ରତ୍ନଭଣ୍ଡାର ଖୋଲି 1978 ତାଲିକା ସହିତ ମେଳକ କରିବା ଓ ଯୁଦ୍ଧକାଳୀନ ଭିତ୍ତିରେ ରତ୍ନଭଣ୍ଡାର ମରାମତି କରିବାକୁ ମଧ୍ୟ ଦାବି ହୋଇଛି। କଥା ହେଉଛି 1985 ପରଠାରୁ 36 ବର୍ଷ ହେଇଗଲା, ଜଗନ୍ନାଥ ମନ୍ଦିର ପ୍ରଶାସନ, ଆଇନ ବିଭାଗ, ଜିଲ୍ଲା ପ୍ରଶାସନ 36 ବର୍ଷ ପରେ ପରେ ରତ୍ନଭଣ୍ଡାର କାହିଁକି ଖୋଲୁନି? ତା ଭିତରେ କି ଗୁମର ଅଛି? ତା ଭିତରେ କି ପଦକ୍ଷେପ ନେଲେ ଏମାନେ ଖୋଲିବେ? ଏହା ମଧ୍ୟ ଏକ ପ୍ରଶ୍ନବାଚୀ ଏବଂ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆମର ଡିମାଣ୍ଡ ହେଉଛି ରତ୍ନଭଣ୍ଡାର ସମ୍ପର୍କରେ ସରକାର ଯେଉଁ ନିରବତା ଅବଲମ୍ବନ କରିଛନ୍ତି, 85 ମସିହାର ଲାଷ୍ଟ ଖୋଲା ହେଇଥିଲା, ଏବେ ପର୍ଯ୍ୟନ୍ତ 36 ବର୍ଷ ହେଲା ନିରବ ରହିଛ, 18 ମସିହା ଚାବି ମିଳିଲା, ଡୁପ୍ଲିକେଟର ବି ଖୋଲୁନ, ତା ମାନେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ତ? ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଯେ ଶ୍ରୀମନ୍ଦିରକୁ କୌଣସି ପ୍ରକାରର ପ୍ରଶାସନିକ ଜିଲ୍ଲା ବା ରାଜ୍ୟ ସରକାରଙ୍କର ଉଦ୍ୟମ ନାହିଁ 4.5 କୋଟି ଓଡ଼ିଆଙ୍କ ଆଗରେ ସତ୍ୟଟାକୁ ପ୍ରଘଟ କରିବା ପାଇଁ, କାରଣ ସତ୍ୟଟାକୁ ଏମାନେ ଲୁଚେଇ ରଖିଛନ୍ତି ଏଥିପାଇଁ ଯେ ଏଙ୍କ ଅପାରଗତା, ଏଙ୍କର ଅରାଜକତା, ଏଙ୍କର ଅଶାଳୀନତା, ସେଥିପାଇଁ ସେମାନେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଠକୁଛନ୍ତି। ମରାମତି ହେବା ଯଦି ନିତ୍ୟାନ୍ତ ଆବଶ୍ୟକ ଅଟେ ତାହେଲେ ମରାମତି ହେବା ପାଇଁ ତ 3 ବର୍ଷ ହେଲେ ମରାମତି କରୁନାହାନ୍ତି, ଏମାନେ ଏହାର ଅର୍ଥ ହେଉଛି ଏମାନେ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଓ ପରବର୍ତ୍ତୀ ସମୟରେ ମିଳିବାକୁ ନେଇ ଭିନ୍ନ ମତ ଆସୁଥିବା ବେଳେ ରାଜ୍ୟ ସରକାର ଏହା ଉପରେ ସ୍ପଷ୍ଟୀକରଣ ଦେବା ନିହାତି ଆବଶ୍ୟକ ବୋଲି
मत प्रकाश पाई। पुरीरू वीडियो जर्नलिस्ट सनातनों सह आलोक आशुतोष अर्गस न्यूज़।